ଆଜି ଓଡ଼ିଶା ବିଧାନସଭାରେ ଗୋଟିଏ ଐତିହାସିକ ଦିନ ଏବଂ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024 ଆଜି ପାରିତ ହୋଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆଜି ସାଧାରଣ ବିଭାଗ ଜେନେରାଲ ଆଡମିନିଷ୍ଟ୍ରେସନ ଦ୍ୱାରା ଆଗତ ଏହି ବିଲ୍ରେ ସେ ନିଜେ ଦୀର୍ଘ ସମୟ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବାଠୁ ନେଇକରି ବିଲ୍ ପାସିଂ ମୋସନ ପର୍ଯ୍ୟନ୍ତ ନିଜେ ଉପସ୍ଥିତ ରହିଥିଲେ ଏବଂ ଏହି ବିଲ୍ରେ ଗୋଟିଏ ଐତିହାସିକ କଥା ଦେଖାଗଲା ଯେ ଦୀର୍ଘ ବର୍ଷ ପରେ ଓଡ଼ିଶା ବିଧାନସଭାରେ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ବିଧାୟକମାନଙ୍କର ଯେଉଁ ମୁଖ୍ୟ କାମ ବିଧେୟକ ଉପରେ ଆଲୋଚନା କରିବା, ଏହା ହେଉଛି ସର୍ବ ବଡ଼ ଜିନିଷ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀମାନେ ଥିଲେ ସେମାନେ କାହାକୁ ଅଥରାଇଜ୍ କରିଦେଉଥିଲେ ନିଜ ଡିପାର୍ଟମେଣ୍ଟର ବିଲ୍ ଉପରେ, 2 ମିନିଟ୍ 3 ମିନିଟ୍ ଭିତରେ ବିଲ୍ ଡିସ୍କସନ୍ ହେଉଥିଲା ଏବଂ ପାସ୍ ହେଉଥିଲା। କିନ୍ତୁ ଗୋଟିଏ ବିଲ୍ର ଗୋଟିଏ ବିଧେୟକର ତାର ଆତ୍ମା ହେଉଛି ଯେ ଆମେ ତାକୁ ବିଧାନସଭାରେ ଡିସ୍କସନ୍ ହେବ ବହୁତ ସମୟ ଧରିକିରି ଏବଂ ତା ଉପରେ ଆଲୋଚନା କରିକିରି ପାରିତ ହେବ, ଯେଉଁଟାକି ମୋହନ ମାଝୀ ସରକାରରେ ଗଣତାନ୍ତ୍ରିକ ଉପାୟରେ ହୋଇଛି। ଏବଂ ମୁଁ ଧନ୍ୟବାଦ ମଧ୍ୟ ଦେବି ଯେ ବିରୋଧୀ ଦଳର ଅନେକ ସଦସ୍ୟ ପାଖାପାଖି ଏହି ବିଲ୍ରେ 12 କ୍ଲଜ୍ର ଆମେଣ୍ଡମେଣ୍ଟ ଆଣିଥିଲେ ଏବଂ ସେମାନେ ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲ ଇଣ୍ଟରଭେନ୍ସନ୍ କଲାପରେ ନିଜର ଉତ୍ତରରେ ସନ୍ତୁଷ୍ଟ ହୋଇ ବିରୋଧୀ ଦଳକୁ ମୁଁ ଧନ୍ୟବାଦ ଦେବି। ନିଜର ବରିଷ୍ଠ ସଦସ୍ୟମାନେ ତାଙ୍କର ଯେଉଁ କ୍ଲଜ୍ ଗୁଡ଼ା ଆଣିଥିଲେ ଆମେଣ୍ଡମେଣ୍ଟ କ୍ଲଜ୍, ଉତ୍ତରରେ ସନ୍ତୁଷ୍ଟ ହୋଇ ସେମାନେ ସେ କ୍ଲଜ୍କୁ ୱିଡ୍ର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଆପଣଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଏ ବିଲ୍ର କ୍ଲଜ୍କୁ ୱିଡ୍ର କରିବା ପାଇଁ ଜଷ୍ଟିଫିକେସନ୍ ତାର ମନ୍ତବ୍ୟ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ଗୋଟିଏ ନୂଆ ଦିଗନ୍ତକୁ ଆଣିବ। ଏବଂ ଏହି ବିଲ୍ର କିଛି ମୁଖ୍ୟାଂଶ ଉପରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ଏହି ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024 ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷା କ୍ଷେତ୍ରରେ ଯେଉଁଭଳିଆ ଅନିୟମିତତା ବିଗତ ଦିନରେ ହୋଇଛି ଏବଂ ସମସ୍ତେ ସେଠୁ ଖସି ପଳାଇଛନ୍ତି, କାହାକୁ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, ଏହି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟିଏ ଭର୍ଜିନ୍ ବିଲ୍ ଯେଉଁଟା ନୂଆ ବିଲ୍ ଆସିଲା ଏବଂ ଯେଉଁମାନେ ଏ ପରୀକ୍ଷା କ୍ଷେତ୍ରରେ ଯେଉଁ ପରୀକ୍ଷା ଗୁଡ଼ା ହେଉଛି ଅନିୟମିତତା ଯେଉଁ ଯେଉଁ ସଂସ୍ଥା ଗୁଡ଼ାର ପାଖାପାଖି ଆମେ ଏଠି ଏନ୍ଲିଷ୍ଟ କରିଛୁ 8 ସଂସ୍ଥା ଯେଉଁଥିରେ ନିୟମିତ ପରୀକ୍ଷା କରିଥାଏ, ଯେମିତିକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସର୍ଭିସ୍ ସିଲେକ୍ସନ୍ ବୋର୍ଡ, ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ କନ୍ଷ୍ଟିଚ୍ୟୁଟେଡ୍ ଅଣ୍ଡର ଓଡ଼ିଶା ଏଜୁକେସନ୍ ରୁଲ୍ 1992, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରେଗୁଲେଟେଡ୍ ବାଇ ଦି ଓଡ଼ିଶା ପ୍ରଫେସନାଲ ଏଜୁକେସନାଲ ଇନ୍ଷ୍ଟିଚ୍ୟୁସନ୍ ରେଗୁଲେସନ୍ ଆଣ୍ଡ ଆଡମିସନ୍ ଫର୍ ଫିକ୍ସେସନ୍ ଅଫ୍ ଫିସ୍ ଆକ୍ଟ 2007, ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ଅଫ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଦେ ଆର୍ ଆଟେଷ୍ଟ ଆଣ୍ଡ ସବ୍ଅର୍ଡିନେଟ୍ ଅଫିସ୍ ଫର୍ ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍, ଏବଂ ଏହା ଛଡ଼ା ଯାହା ରହିଯାଇଥିବ ଅଲ୍ ସଚ୍ ଅଦର ଅଥରିଟି ଏଲ୍ସ ମେ ବି ନୋଟିଫାଏଡ୍ ବାଇ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏହି ସବୁ ସଂସ୍ଥାରେ ଏହି ରୁଲ୍ ଲାଗୁ ହେବ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ରୁଲ୍ର ଧାରା 12 ଯାହା ଅଛି ଯେ ଯଦି ଗୋଟିଏ କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ ପିଲାମାନଙ୍କ ଭିତରେ କନ୍ଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହୋଇଯାଉଛି କି ପଇସାପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟିଏ ସଂଗଠିତ ଅପରାଧ ହିସାବରେ ଏହି ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12 ଲେଖା ହୋଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମ୍ରେ 5 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ। ଜୋରିମାନା ପୈଠରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023 ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସର ଦଣ୍ଡିତ କରାଯିବ।
তার মানে হল যে গোটে ভয় সৃষ্টি করিবার অছি এই যে পরীক্ষা সংস্থাকারী সংস্থা এবং যে অর্গানাইজ ক্রাইম করা চেষ্টা করবে কি আমি সর্ভিস প্রোভাইডর থ্রুরে যে পরীক্ষা করছু তাকে সুব্যবস্থিত করা এ বিল রয়েছে মুখ্য উদ্দেশ্য এবং ওড়িশা প্রদেশে যে যুবক যুবতী অনেক তাঁকর রাইট কু সুরক্ষা দেওয়া হচ্ছে ওড়িশা প্রদেশে মাননীয় মুখ্যমন্ত্রী মোহন চরণ মাঝিঙ্কর সরকারঙ্কর প্রতিবদ্ধতা আপনার দেখুন আপনার গোটে কথা মনে পকাইবা চাহে যে 2023 জেই পরীক্ষার যেভাবে অবস্থা সাংঘাটি দিয়েছিল এবং আউট এক্সাম ও ট্রিপল এসি রে জন স্টেনোগ্রাফর যেভাবে কোটি কোটি টঙ্কার বিকি সে সময় বিজেডি বাল করুলে কোণ এভাবে বিধেয়ক আনবাই তাঁকু তো কে রোকি নথিলা কিন্তু মু ধন্যবাদ দেবি মোহন মাঝি সরকার যে প্রথম থর পাই গোটে ঐতিহাসিক বিল আনলে যদ্বারা কি এভাবে লোক যে কাম করা মন ভিতরে বি ভাবিবে তাঁকু দণ্ডর চিন্তা আসব এবং সরকার নিশ্চিত ভাবে এ বিল কু সম্পূর্ণ ভাবে গ্রাউন্ড লেভেল রে তাকু এবং এক্সামিনেশন সিস্টেম রে তাকু লগাইব এবং তাকু দণ্ডিত করিবা পাই ব্যবস্থা করিবে।